ଆଜକୁ ତାହେଲେ କେତେ ବର୍ଷ ହେଲାଣି? ମୁଁ ସେପଟେ ଆଠ, ବାଇଶ, ଏପଟେ ବାଇଶ, 8 2 10 30 ବର୍ଷ, 30 ବର୍ଷ କଲେଜ, ବାଇଶ ଆଜିର କଲେଜ ନୁହଁ, ଇଏ ଆଜିର କଲେଜ ନୁହଁ ଦର୍ଶକ ବନ୍ଧୁ, ଇଏ ଦୀର୍ଘ 30 ବର୍ଷ, 30 ବର୍ଷ ହେଲାଣି କେଉଁଝରର ଏ ସୁନାମଧନ୍ୟ କଲେଜ। ଓହୋ, ସେଦିନ ଡିଡି କଲେଜରେ ମୋ ସାମାନ କରିଥିଲା। ହଁ, ତାଙ୍କ ଏଇଟା ହେଡ଼ ଅଫିସ କାର୍ଡ। ଓହୋ, ଆମର କେଉଁଝରର, କେଉଁଝରର ଏଇଟା ହେଲା NCC ର ହେଡ଼ ଅଫିସ। ମାନେ ଯେତେ ସବୁ ପୋଲିସ ବିଭାଗରେ ହଉ କିମ୍ବା ଆର୍ମି ବିଭାଗରେ କିମ୍ବା ଯାହା ବିଭାଗରେ ବି ହଉ, ମାନେ ବେସିକାଲି ଏଇ ଯୋଉ ଲେଖାଟା ସବୁବେଳେ ଏମିତି ଆଡ଼େଇକି ରଖନ୍ତି ବେସିକାଲି ଗୋଟେ। ହଁ, ମାନେ ତାଙ୍କ ଇଏଟା, ହଁ, 14 ଓଡ଼ିଶା ବାଟାଲିୟନ NCC। ଏଇଟା କ'ଣ ପାଇଁ କରିଛନ୍ତି ଏଇଟା? ଏଇଟା ବୋଧେ ଠିଆ ହୁଅନ୍ତି ଯେ ତାଙ୍କର ହେଡ଼। ଓହୋ, ହେଡ଼ ଯିଏ ଏଠି ଛିଡ଼ା ହୁଏନି କି? ବାପରେ, ରେସପେକ୍ଟେଡ। 14th ଆର୍ମି ବାଟାଲିୟନ ମାନେ ତାର ମାନେ କ'ଣ? 14 ଓଡ଼ିଶା କ'ଣ ଏଇଟା, ମାନେ 14 ନମ୍ବର ଏଇଟା ଗୋଟେ ତ ଅଛି ଆଉ। ଓହୋ, ଏଇଟା ତ ବଢ଼ିଆ ଡିଜାଇନ କରିଛନ୍ତି। କ'ଣ NCC କଲର, ମାନେ NCC କଲର ନାଇଁ କି? ରେଡ୍ ବ୍ଲୁ ଆଉ ଗୋଟେ ବ୍ଲାକ୍ ବ୍ଲୁ ସ୍କାଏ କଲର, ଠିକ୍। ସେଇଟା କ'ଣ ଲେଖା ହେଇଛି NCC ର ତା ଉପରେ? ରା ଫେଇକୋ, ରାଷ୍ଟ୍ରୀୟ ଫୌଜ କର୍ମଚାରୀ ନା କି? ବଢ଼ିଆ ଗାଡ଼ିଟା ତ ଏଇଟା, ଷ୍ଟାଫ୍ ୟୁଜ୍ ଅନ୍ଲି। କେଜାଣି ଏଲାଉ ଥିବ ନା ନାଇଁ, ଏଲାଉ ଥିବ ବ୍ଲଗର। ହେ, ତମେ ଏପଟେ କ'ଣ ଆସିଛ ସାର୍? ଆମେ ବ୍ଲଗର ପାସ୍ ପାସ୍ ଅଛି, ପାସ୍ ଦେଖା କଲେ ଆମେ ଆକ୍ଚୁଆଲି ଆସିଛୁ କି ମାନେ ଏକ୍ଜାମ୍ କେମିତି କଣ୍ଡକ୍ଟ ହେଉଛି ଆଉ ସେ ବିଷୟରେ ଆମେ ଦେଖିବା ପାଇଁ ଆସିଛୁ। ଅଣ୍ଡରଗ୍ରାଉଣ୍ଡ ଅପରେସନ୍ ସାର୍ ଆମେ ଆସିଛୁ, ଅଣ୍ଡରଗ୍ରାଉଣ୍ଡ ଅପରେସନ୍। ଆମର ନାଁ ଅଛି ପାସ୍, ନାଁ ଅଛି କିଛି, ଆପଣ ସିଧା ହେଡ଼କ୍ୱାର୍ଟର୍ ଫୋନ୍ କରନ୍ତୁ। ଆମର ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଡିପେଣ୍ଡ, ଡାଇରେକ୍ଟ ଇଣ୍ଟରନ୍ୟାସନାଲ କନେକ୍ଟ ଅଛି। ଯାହା କିଛି ଯଦି ଏକ୍ଜାମ୍ ହେଲା ଏରିଆରେ ଆମେ ସବୁଠି ପହଞ୍ଚିବୁ ସାର୍। ଆମର ଲୋକ ଡାକିବାକୁ ପଡ଼ିବନି କି? ଆମେ ଡାକିଲେ ଆମେ ଯାଉନି। ଏଇଟା ହେଉଛି କେନ୍ଦ୍ରୀୟ ପାଠାଗାର DD କଲେଜର, ଉତ୍କଳମଣି ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପରୁ ତହିଁ ପଡ଼ି ମୋର ମାଂସ ହାଡ଼, ବନ୍ଦୀର ଆତ୍ମକଥା। ବା, ବହୁତ ବଢ଼ିଆ ଲେଖିଛନ୍ତି। ବା, ନମସ୍କାରଟା କରିଦେଇଥିବା ଏତେ ଦିନ ପରେ କେବେ, ଆଜି ବୋଧେ ଏଇଟା ଲାଇଭ୍ର ଫାର୍ଷ୍ଟ ଟାଇମ୍ ମୁଁ ଭିତରକୁ ଭିତରେ ଆସିଛି DD କଲେଜର। ହ୍ୟାଣ୍ଡ ସାନିଟାଇଜର ହିଅର୍, ଆରେ ବାପରେ, ଲାଇବ୍ରେରୀ ଅଫିସ। ଜୟ ଜଗନ୍ନାଥ ସ୍ୱାମୀ ନେଲେ ପତାକା ମୁଁ ଭବ, ତୁମେ ସାନିଟାଇଜର ଟିକେ, ହ୍ୟାଣ୍ଡ ସାନିଟାଇଜର ନେଇ ଯାଅ, ପ୍ଲେସ୍ ଦେ ହେଲ୍ ଇଟ୍ସ ନଟ୍ ୱାର୍କିଂ ଏଟ୍ କାଁ ଅପର ଲାଇଟ୍ ହେଲି ଟୁପେ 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 ମାନେ ଗଜ ମାନେ ବହୁତ ପଡ଼ୁଛି ନି କି? ସାଇନ୍ସ ସେକ୍ସନ୍ ଟଏଲେଟ୍ ଅଛି ଏପଟେ, ଏଇଟା DG ଆର୍ଟ୍ସ ସେକ୍ସନ୍, ଉପରେ ତାଙ୍କ କ୍ଲାସ୍ ଚାଲିଛି ନା କ'ଣ କିଏ ଜାଣି କ'ଣ ଥିବ? ୱାଇଫାଇ ରାଉଟର, ବାଃ, ଇନାଗୁରେସନ୍ ବାଇ ବଦ୍ରି ନାରାୟଣ ପାତ୍ର। ସେଣ୍ଟ୍ରାଲ ଲାଇବ୍ରେରୀ ବହୁତ ଛୋଟ ଅଛି, ତିନିଟା ଡିପାର୍ଟମେଣ୍ଟ ସବୁ କରିଛନ୍ତି। ହଁ, ସେଟା ହେଲା ଯେ ଉପରକୁ ଥିବ ହେଲେ PG ଡିପାର୍ଟମେଣ୍ଟ ଅଫ୍ ଜିଓଲୋଜି। ଓହୋ, ହଁ, ୱାଇଡ୍ ଲିଭ୍ ହେଇଛି। ଆକ୍ଚୁଆଲି ଜିଓଲୋଜିର କେବଳ ଆମର DD କଲେଜ ହିଁ ଅଛି ନା? ହଁ, ଆଉ ଏଠି ତ ନାହିଁ। ଠିକ୍, ଷ୍ଟାଫ୍ କମନ୍ ରୁମ୍। ଓ
ଏଥିରେ ପ୍ଲସ୍ ଟୁ କଲେଜ କେଉଁପଟେ, ପ୍ଲସ୍ ଟୁ କେଉଁପଟେ, ପ୍ଲସ୍ ଥ୍ରୀ କେଉଁପଟେ, ପିଜି କେଉଁପଟେ? ପିଜିଟା ତ ସେପଟେ ରହିଲା, ଆଉ ପ୍ଲସ୍ ଟୁ ପଛପଟେ କରିଥିବ, ଆହୁରି କେଉଁପଟେ ହବ ନା? ଏଇପଟେ ଏ ପ୍ରିନ୍ସିପାଲ ପ୍ରିନ୍ସିପାଲ ଲେଖା ହେଇଛି, ଓଡ଼ିଆ ବିଭାଗ ଉପରେ ଅଛି, କମ୍ୟୁନିଟି କଲେଜ ସେପଟେ। ଇଏ ହେଉଛନ୍ତି ଧରଣୀଧର ଭୂୟା ସାର୍, ବିପ୍ଳବୀ ଧରଣୀଧର ଷ୍ଟେଟ। ଶୁଭେଚ୍ଛା ଜଣାଉଛି ସବୁ ପିଲାମାନଙ୍କୁ, ସ୍ୱାଗତ କରୁଛି। କ୍ଲିନ୍ କ୍ୟାମ୍ପସ୍ ଲେଖାଟା ଟିକେ ଭଲ ଲାଗୁନି ଆକ୍ଚୁଲି, ଲେଖାଟା ଶୋଭା ପାଉନି, ଗଛରେ ଶୋଭା ପାଉନାହିଁ। କାମ ଅନୁସାରେ ଲେଖାଟା ମାନେ ଆଖିରେ ଦେଖାହେଉଛି, ହଁ ଦେଖାଯାଉଛି, ପଢ଼ିବା ପାଇଁ ଇଚ୍ଛା ହେଉଛି। ଏଇଟା ଗୋଟେ ଆଧାର ଆଇଟମ୍ କ'ଣ ଗୋଟେ ଅଛି ଏଠି, ପୋଷ୍ଟର ସାଇନ୍ସ କଲେଜ ପୁଅ ଡାକ ଘର। ହଁ ମାନେ ଧରାଯାଉ ଆଗରେ କ'ଣ ନା କଲେଜ ଆକୁ ସବୁ ଯେଉଁ ଡାକ କରୁଥିଲେ ନି ପଇସା ମନି ଅର୍ଡ଼ର କରୁଥିଲେ କରୁଥିଲେ, ତ କିମ୍ବା କଲେଜରୁ ଧରତେବେଳକୁ ପଇସା ଡିପୋଜିଟ୍ କରୁଥିଲେ ଏକ୍ଜାମ୍ ଟାଇମ୍ରେ, ସେଇ ଟାଇମ୍ରେ ଏବେ ବି ତ ଗୋଟେ ଗୋଟେ ଜିନିଷ ପୋଷ୍ଟାଲରେ ହେଉଛି। ମୁଁ ଏଇଠିକି ସାରି ଥରେ ଆସିଥିଲି, ମାନେ ଏଇଠି ଏତିକି ସାରି ଆସେ ଖାଲି। ଇଏ ହେଉଛି ଆମର କେନ୍ଦୁଝରର କ'ଣ କୁହନ୍ତି, ଜଣେ ବିପ୍ଳବୀ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ବଳରେ ଆଜି ଆମର ଏଇ ଅଟୋନମସ୍ କଲେଜଟି ନାମିତ ହୋଇକି ତିଆରି ହୋଇଛି, ଏବଂ ଯିଏକି ପ୍ରତିଷ୍ଠା ତିଆରି କରିଥିଲେ ବିପ୍ଳବୀ ଧରଣୀ, ଯିଏ ତ ତିଆରି କରିନଥିଲେ ତାଙ୍କର ନାଁରେ ତିଆରି କରାହେଇଛି ଯାହା ବି ହେଉ, କିନ୍ତୁ ବହୁତ ଗୋଟେ ଜଣେ ଆଦିବାସୀ ହୋଇକି ତାଙ୍କର ନାଁରେ ଗୋଟେ କଲେଜ ହେବା ବହୁତ ବଡ଼ କଥା, ଏବଂ ତେଣୁ ତାଙ୍କଠାରୁ ଆପଣମାନେ ଦର୍ଶକମାନେ ଆପଣମାନେ ପ୍ରେରିତ ହୋଇକି ନିଜର କାମକୁ ଏତେ ଆଗଭର ସହିତ ଏତେ ଆଗକୁ ନେଇଯିବେ ଯଦ୍ୱାରା କି ଆପଣମାନଙ୍କର ନାଁରେ ମଧ୍ୟ ଗୋଟେ ଗୋଟେ ନିହାତି ନିଜ ଗାଁରେ ଗୋଟେ ଗୋଟେ କଲେଜ ହେବ, ସେତିକି ଆମର ଆଶା କରୁଛୁ। ଏବଂ ଆମର ଉଦ୍ଘାଟକ ହୋଇଥିଲେ ଏଇ କଲେଜର ଶ୍ରୀ ବିଜୁ ପଟ୍ଟନାୟକ ସାର୍ ମହୋଦୟ, 22/6/1992 ନା ଆଜକୁ ତାହେଲେ କେତେ ବର୍ଷ ହେଲାଣି, 22 8 2 10 30 ବର୍ଷ ଇଏ ଆଜିର କଲେଜ ନୁହଁ ଦର୍ଶକ ବନ୍ଧୁ, ଇଏ ଦୀର୍ଘ 30 ବର୍ଷ ହେଲାଣି କଲେଜ, ଆଉ ଆମେ 30 ବର୍ଷ ପରେ ଯାଇକି ଆଜି ପାଦ ଦେଇଛୁ ଏ କଲେଜରେ। ଆପଣ କେନ୍ଦୁଝର ଆସିବେ, ଡିଡି କଲେଜ ଆସିବେ, ମାନେ ଏଇଟା ଗୋଟେ ଭଲ ହେବନି, କେତେ ବଡ଼ ପ୍ଲେସ୍ ଆପଣ ମାନେ 30 ବର୍ଷ। ଏବଂ ଏପଟେ ଏପଟେ ଖେଳ ପଡ଼ିଆ ଅଛି, ମାନେ ପିଲାମାନେ ଖେଳୁଛନ୍ତି, ସେପଟେ ଏବେ ମଧ୍ୟ କ୍ରିକେଟ ଖେଳୁଛନ୍ତି ପିଲାମାନେ, ପ୍ରାକ୍ଟିସ୍ କରୁଛନ୍ତି। ହଁ ତେବେ ଆଜି ବି କ'ଣ କହୁଥିଲ ଗୋଟେ, ଆଜି ବି ଆସୁଛନ୍ତି ବଢ଼ିବାରେ ଲାଗିଛି, ଏବଂ ତାର ଡିପାର୍ଟମେଣ୍ଟ ମଧ୍ୟ ସେ ବଢ଼େଇ ବଢ଼େଇ ଚାଲିଛି କଲେଜ। ତେବେ ଦର୍ଶକ ବନ୍ଧୁ ଏହା ଥିଲା ଆମର ଛୋଟିଆ ପ୍ରୟାସ ଆପଣଙ୍କୁ ଦେଖାଇବା ପାଇଁ ଧରଣୀଧର ସ୍ୱୟଂ ଶାସିତ ମହାବିଦ୍ୟାଳୟ, ତାର ଗେଟ୍ଟି ଦେଖିଦିଅନ୍ତୁ। ପୁଣି ଆଉ ଥରେ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଦେଖା ହେବ, ମୁଁ ଏବଂ ଲିପୁନ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦେଇ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ସ୍ୱସ୍ତି ରକାଲ, ରାଧେ ରାଧେ, ଗାଇଜ୍ ରାଧେ ରାଧେ।